ଭାରତ ଯେଉଁଠି ଆଜି ବି କୋଟି କୋଟି ଘର ବିଜୁଳିରୁ ବଞ୍ଚିତ ଆଉ ଯଦି ବି ସେଠି ବିଜୁଳି ପହଞ୍ଚୁଛି ତାହା ବହୁତ ନଗଣ୍ୟ ଆଲୋକ ଦେଇଥାଏ ସେଇଥିପାଇଁ ରେଲ କଞ୍ଜୁମର ପ୍ରଡକ୍ଟସ୍ ଲିମିଟେଡ୍ ସେମାନଙ୍କ ପାଇଁ ଆଣିଛି ମିତୁଆ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ MH536 ସେହି ଘରଗୁଡ଼ିକୁ ପୂର୍ବ ଅପେକ୍ଷା ଅନେକ ଗୁଣ ଅଧିକ ଆଲୋକିତ କରିବ ଆଉ ତା ସହିତ ଉଜ୍ଜଳ କରିବ ଭାରତର ଭବିଷ୍ୟତ ମିତୁଆ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ MH536 ସୌରଶକ୍ତି ଅର୍ଥାତ୍ ସୂର୍ଯ୍ୟଙ୍କଠାରୁ ମିଳୁଥିବା ଶକ୍ତି ଦ୍ୱାରା ଚାଲୁଥିବା ଭାରତର ଅଭୂତପୂର୍ବ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ ଦୂରଦୂରାନ୍ତର ଗାଁ ବା ନହେଲେ ପୁଣି ଯେଉଁଠି ବିଜୁଳିର ବ୍ୟବସ୍ଥା କମ୍ ଅଛି ବା ନଥିଲା ସହିତ ସମାନ ସେହି ଅଞ୍ଚଳ ପାଇଁ ମିତୁଆ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ କୌଣସି ଉପହାରଠାରୁ କମ୍ ନୁହେଁ ଆଧୁନିକ ଟେକ୍ନିକ୍ ଏବଂ ବିଶେଷ ମେଟେରିଆଲ୍ ଏହାକୁ ମଜବୁତ ଏବଂ ଆକର୍ଷକ ରୂପ ଦେଇଛି ଏହା ଗୋଟିଏ ଛୋଟ ସୌର କିଟ୍ ଯେଉଁଥିରେ ଏକ ୱାଟ୍ର ଦୁଇଟି LED ବଲ୍ବ ଥାଏ ଆଉ ପ୍ରତ୍ୟେକ ବଲ୍ବରୁ ଉଜ୍ଜଳ ଆଲୋକ ବାହାରିଥାଏ ଆଉ ସୋଲାର ପ୍ୟାନେଲ୍ ସହିତ 3.6 AH ବ୍ୟାଟେରୀ ମଧ୍ୟ ଏଥିରେ ଦିଆଯାଇଛି ମିତୁଆ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍କୁ ଆପଣ ସ୍ଥାୟୀ ଭାବରେ ଘରେ ବା ବାହାରେ ନିଜର ଦୋକାନରେ ବି ଲଗେଇ ପାରିବେ ଏହି ମିତୁଆ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ର ପ୍ରୟୋଗ ପିଲାମାନେ ରାତିରେ ପଢ଼ିବା ପାଇଁ କରିପାରିବେ ବିଜୁଳି ଚାଲିଗଲେ ଆପଣ ଏହି ମିତୁଆ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ର ପ୍ରୟୋଗ ରୋଷେଇ ଘରେ ରାନ୍ଧିଲା ବେଳେ ମଧ୍ୟ କରିପାରିବେ ଏହା ଆପଣଙ୍କ ଘରେ ଆଲୋକ ପାଇଁ ଗୋଟିଏ ଉତ୍ତମ ବିକଳ୍ପ ମିତୁଆ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ ବିଶେଷତ୍ୱର କଥା କହିବା ତ ଆପଣ ଦେଖିପାରିବେ ଯେ ହୋମ୍ ଲାଇଟିଂ ସିଷ୍ଟମ୍କୁ ସ୍ଥାପିତ କରିବା ମଧ୍ୟ ବହୁତ ସହଜ ଆଉ ଏହାର ସ୍ଥାପନାର ଆବଶ୍ୟକୀୟ ଜିନିଷ ମଧ୍ୟ ଏହା ସହିତ ଦିଆଯାଇଥାଏ ପ୍ରତ୍ୟେକ ବଲ୍ବ ପାଇଁ ଏହା ସହିତ 8 ମିଟର ଏବଂ 5.5 ମିଟର ଲମ୍ବା ତାର ଦିଆଯାଇଥାଏ ଏହାର ମଜବୁତ ବଡ଼ି ଯାହାକି ଯେକୌଣସି ପାଣିପାଗ ସହିତ ସଂଘର୍ଷ କରିବାରେ ସକ୍ଷମ ସୋଲାର ପ୍ୟାନେଲ୍ ବ୍ୟାଟେରୀ କେସ୍ ଭିତରେ ତିଆରି ହୋଇଥାଏ ଏହାର ବ୍ୟାଟେରୀ ବହୁତ ସଶକ୍ତ ହୋଇଥାଏ ଏହାର 3.6 AH ବ୍ୟାଟେରୀ ପୁରା ଚାର୍ଜ ହେଲେ ଆପଣଙ୍କୁ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଆଲୋକ ପ୍ରଦାନ କରିଥାଏ ସୂର୍ଯ୍ୟ ଶକ୍ତି ଦ୍ୱାରା ଚାର୍ଜ କରିବା ପାଇଁ ଦିଆଯାଇଛି ସୋଲାର ପ୍ୟାନେଲ୍ ଏହାର ଉଭୟ ବଲ୍ବରେ 1-1 ୱାଟ୍ର LED ଥାଏ ତା ସହିତ ଏହାକୁ ଟଙ୍ଗେଇବା ପାଇଁ ହ୍ୟାଙ୍ଗର ହୁକ୍ ମଧ୍ୟ ଦିଆଯାଇଥାଏ ଯାହାଦ୍ୱାରା ଏହାକୁ ଆପଣ ଯେ କେଉଁଠି ବି ଟଙ୍ଗେଇ ପାରିବେ ଚାର୍ଜିଂର ସ୍ଥିତିକୁ ଦର୍ଶାଇବା ପାଇଁ ସ୍ମାର୍ଟ LED ସଂକେତକ ମଧ୍ୟ ଏଥିରେ ଦିଆଯାଇଛି ଏହି ହୋମ୍ ଲାଇଟିଂ ସିଷ୍ଟମ୍ ଆପଣ ସୌରଶକ୍ତି ବ୍ୟତୀତ ବିଜୁଳି ଦ୍ୱାରା ମଧ୍ୟ ଚାର୍ଜ କରିପାରିବେ ଆସନ୍ତୁ ଏବେ ଜାଣିବା ମିତୁଆ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ର ବ୍ୟବହାର କରିବାର ସଠିକ୍ ଉପାୟ ସର୍ବପ୍ରଥମେ ଧ୍ୟାନ ରଖନ୍ତୁ ଯେ ଏହି ହୋମ୍ ଲାଇଟିଂ ସିଷ୍ଟମ୍ର ସୋଲାର ପ୍ୟାନେଲ୍କୁ ପ୍ରଥମ ଥର ବ୍ୟବହାର କରିବା ପୂର୍ବରୁ ଥରେ ପୁରା ଚାର୍ଜ ନିଶ୍ଚୟ କରିନିଅନ୍ତୁ ଏହି ହୋମ୍ ଲାଇଟିଂ ସିଷ୍ଟମ୍ର ପ୍ୟାନେଲ୍କୁ ଛାତ ଉପରେ ବା ବାହାରେ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ରଖନ୍ତୁ ଯାହାଫଳରେ ସୂର୍ଯ୍ୟର କିରଣ ସୋଲାର ପ୍ୟାନେଲ୍ ଉପରେ ଲଗାତାର ପଡ଼ୁଥିବ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍କୁ ବିଜୁଳି ଦ୍ୱାରା ମଧ୍ୟ ଚାର୍ଜ କରାଯାଇପାରେ ଚାର୍ଜିଂ ହେବା ସମୟରେ ଏହି LED ଲାଲ୍ ଫ୍ଲାସ୍ କରିଥାଏ ଆଉ ଚାର୍ଜିଂ ପୂରା ହେଲା ପରେ ଏହା ଗ୍ଲୋ କରିଥାଏ ଉଭୟ ବଲ୍ବ କନେକ୍ଟର ଦ୍ୱାରା ପ୍ୟାନେଲ୍ ସହିତ ଯୋଡ଼ା ହୋଇଥାଏ ବ୍ୟବହାର ପାଇଁ ସୋଲାର ପ୍ୟାନେଲ୍ର ପଛରେ ଦିଆଯାଇଥିବା ବଟନ୍କୁ ଚଲେଇବାକୁ ପଡ଼େ ଆଲୋକ ପାଇବା ପାଇଁ ବଲ୍ବ ସହିତ ଲାଗିଥିବା ବଟନ୍କୁ ଜଳେଇବାର ଆବଶ୍ୟକତା ପଡ଼େ ଅନ୍ୟ ଆବଶ୍ୟକ ସୂଚନା ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ର ବ୍ୟାଟେରୀ ଚାର୍ଜ ହେଲାବେଳେ ଧ୍ୟାନ ରଖନ୍ତୁ ଯେ ଏହା ଉପରେ ଯେମିତି କୌଣସି ଛାଇ ନ ପଡ଼େ ପ୍ରତିଦିନ ଏହାର ସୋଲାର ପ୍ୟାନେଲ୍କୁ କପଡ଼ାରେ ସଫା କରନ୍ତୁ ଯାହାଫଳରେ ଏହା ଉପରେ ଯେମିତି ଧୂଳିମାଟି ଜମିବ ନାହିଁ ଚାର୍ଜିଂ ସମୟରେ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ ପ୍ରୟୋଗ କରନ୍ତୁ ନାହିଁ ସମ୍ପୂର୍ଣ୍ଣ ଭାବରେ ଡିସ୍ଚାର୍ଜ ହେବା ପୂର୍ବରୁ ବ୍ୟାଟେରୀକୁ ଚାର୍ଜ କରିନିଅନ୍ତୁ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ ଉପଯୋଗରେ ନଥିଲା ବେଳେ ମାସରେ ଥରେ ନିଶ୍ଚୟ ଚାର୍ଜ କରନ୍ତୁ ମିତୁଆ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ର ଫାଇଦା ମିତୁଆ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ ସ୍ୱଚ୍ଛ ଆଲୋକ ଦେଇଥାଏ ମିତୁଆ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ ସମ୍ପୂର୍ଣ୍ଣ ସୁରକ୍ଷିତ ମିତୁଆ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ ପର୍ଯ୍ୟାବରଣର ପ୍ରକୃତ ବନ୍ଧୁ ମିତୁଆ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ର ଗୁରୁତ୍ୱ କମ୍ ଖର୍ଚ୍ଚ ସୌରଶକ୍ତି ପ୍ରକୃତିରୁ ମିଳୁଥିବା ଗୋଟିଏ ଅଦ୍ଭୁତ ଶକ୍ତି ଯାହାର ଉପଯୋଗ ଆମେ ବିଲକୁଲ ମାଗଣାରେ କରିପାରିବା ମିତୁଆ ସୋଲାର ହୋମ୍ ଲାଇଟିଂ ସିଷ୍ଟମ୍ ଦ୍ୱାରା
आपण आपणको बिजुली बिल कम करि अनेक समय पर्यंत आलोक पाई परिबे आउ ताहा भी बिना कोनोसी खर्चरे सस्ता साधारणतः गांरे रहुतिबा लोकंकर मासरे प्राय 100 टंका खर्च होइथाय किरोसिन पाइबा पई किंतु बिजुली रे जळुतिबा बल्ब भलो आलोक त देथाय किंतु ता सहित बिल अधिक आसीथाय किंतु मितुआ सोलार होम लाइटिंग सिस्टम मात्र थरे खर्च हुए आउ जहार व्यवहार आपण जीवन सारा प्राय मागणारे करि परिथांती मितुआ सोलार होम लाइटिंग सिस्टम हेउची निश्चित भाबरे सस्ता एवं यहार व्यवहारिक विकल्प सुरक्षित सोलार होम लाइटिंग सिस्टम द्वारा आपणकु कोनोसी प्रकार विपद नाही एही लाइट कु आपण बिना असुविधा रे छुई पारिबे आउ यहा पिला मानंको पाई मध्य सुरक्षित प्रदूषण विहीन आलोकर अन्य स्रोत जेमिति कि किरोसिन लंठन बा मोमबत्ती रु विषाक्त गंध बाहरी थाए जहा द्वारा स्वास्थ्य संबंधी समस्या जेमिति कि आखि कुंडेई होबा श्वास संबंधी रोग एवं मोतिया बिंदु हेबार आशंका रही थाए किंतु मितुआ सोलार होम लाइटिंग सिस्टम परिष्कार एवं मागणा उज्जवल आलोक दे थाए यहा सूर्यर शाश्वत शक्ति द्वारा चालित सिस्टम अटे आउ पूर्णतः आलोकर स्वच्छ स्रोत अटे सोलार होम लाइटिंग सिस्टम बिजुली नथिले भी भल काम करिथाय कारण एही शक्ति बिजुली ग्रिड उपरे निर्भर करे नाही तेणु बिजुली नथिले एहा उपरे किछि प्रभाव पड़े नाही बहुमुखी सौर शक्ति आलोक संबंधी अनेक आवश्यकता को पूरा करिथाय रक्षणाबेक्षण विहीन एही सिस्टम रो बहुत कम मूवेबल पार्ट्स अछि जहा द्वारा एहा भांगी रुजि जिवार आशंका कम रहे थरे लागिला परे एथिरे अनेक दिन पर्यंत हात लगेबार दरकार ही नाही सहज स्थापना अनेक बाहर सौर लाइट रे क्लिष्ट तार न थाए जहा कि मुख्यतः विद्युत सिस्टम सहित जोड़ी होई थाए यहा को लगेबा बहुत सहज होई थाए आपण यहा को गछ उपरे लगांतु बा नहले माटी उपरे खुंटरे बांधंतु वारंटी सोलार होम लाइटिंग सिस्टम सहित आपणंकु 2 वर्षर वारंटी दिया जाए आपण एही लाइट को किणीबा परे तुरंत सोलार होम लाइटिंग सिस्टम टू परे लिखा देतिबा नंबर 07-838-77-77-27 रे एसएमएस करी वारंटी आरंभ करि परिबे ता सहित मने रखंतु जे मितुआ सोलार होम लाइटिंग सिस्टम टू परे लगा जाईथिबा होलोग्राम को बाहर जीवा को दियंतु नाही जहाँ फल कंपनी आपणकु सहज रे वारंटी दे परिबो अधिक सूचना पई आपण ग्राहक सेवा टोल फ्री नंबर 1800-1038-222 रे कॉल करि परिबे सतरे मितुआ द्वारा ही आलोकित हेबो भारतर शरीर मितुआ नुआ समय नुआ उज्ज्वलता।